ବାରିମୂଳ ଗ୍ରାମ ପଞ୍ଚାୟତର ବିକାଶ ପାଇଁ ଆଜି ବାରିମୂଳ ଗ୍ରାମ ପଞ୍ଚାୟତ ଅଫିସରେ କଳ୍ପନା ବେହେରା ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୂର୍ବରୁ ଏହି ପଞ୍ଚାୟତରେ ଦୁଇ ଦୁଇ ଥର ତାଙ୍କ ସ୍ୱାମୀ ସରପଞ୍ଚ ରହି ଆସିଥିବା ବେଳେ ଏଥର ପଞ୍ଚାୟତଟି ମହିଳାମାନଙ୍କ ପାଇଁ ସଂରକ୍ଷଣ ହୋଇଥିବାରୁ ଏଠାରୁ କଳ୍ପନା ବେହେରା ନିର୍ବାଚନ ଲଢ଼ୁଛନ୍ତି। ଆଜି ସେ କୋଭିଡ୍ ଗାଇଡ଼ଲାଇନ୍ ଅନୁସାରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ କ'ଣ କହୁଛନ୍ତି ଶ୍ରୀମତୀ ବେହେରା ଏବଂ ତାଙ୍କ ସ୍ୱାମୀ, ଆସନ୍ତୁ ଶୁଣିବା। ଆପଣଙ୍କ ପରିଚୟ ଦେବେ। ମୋ ନାଁ କଳ୍ପନା ବେହେରା, ବାରିମୂଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ଆଜି କ'ଣ ନାମାଙ୍କନ ପତ୍ର ଦାଖଲ କରିଛି। ଆପଣ ପରିଚୟ ଦେବେ। ମୋ ନାଁ ସୁଭଦ୍ର ବେହେରା, ବାରିମୂଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି। ହଁ, କ'ଣ କହିବେ, ସବୁ ଗାଁରେ କ'ଣ ବିକାଶ ହେଇଛି? ବର୍ତ୍ତମାନ ପାଇଁ ଗ୍ରାମ ପଞ୍ଚାୟତର ପୁନର୍ବାର ଇଲେକ୍ସନ୍ ଆସିକି ଉପସ୍ଥିତ ହୋଇଛି। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ପାଇଁ ଆମର ଏଇ ସରପଞ୍ଚ ପ୍ରାର୍ଥୀ ମହିଳାମାନଙ୍କ ପାଇଁ ସଂରକ୍ଷିତ ଅଛି। ତେଣୁ ଏଇ ସରପଞ୍ଚ ପାଇଁ ମୋର ବିଶେଷ କଳ୍ପନା ବେହେରାକୁ ପୁନର୍ବାର ଏଥିରେ ଅବସ୍ଥାପିତ କରିଛୁ ସରପଞ୍ଚ ପ୍ରାର୍ଥିନୀ ରୂପେ। ଆଉ କ'ଣ ଆପଣଙ୍କ ସରପଞ୍ଚ ସମୟରେ ଗାଁରେ ସବୁ ବିକାଶ କରିଛନ୍ତି ଆଉ କ'ଣ ରହିଯାଇଛି? ଗାଁରେ ବହୁତ ବିକାଶ ହେଇଛି। ଏହା ବହୁତ ବୋଧେ ବିକାଶ ଆସି ଶେଷ ପର୍ଯ୍ୟାୟରେ ପହଞ୍ଚି ପୁନର୍ବାର ଯଦି ଆମର ସେ ଆଶା ଆକାଂକ୍ଷା ଯେଉଁଟା ଅପୂରଣୀୟ ହେଇକି ଅଛି, ଆମେ ସେଇଟାକୁ ପୁନର୍ବାର କେମିତି ତାକୁ ସମାପ୍ତ କରିବୁ, ସେଇ ହିସାବରେ ମୁଁ ପୁନର୍ବାର ମୋର ବିଶେଷ ଯେ ସରକାରଙ୍କର ଯେଉଁ ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା ଗୁଡ଼ିକ ହେଇଛି, ତାକୁ କେମିତି ଆପଣ ଦେଖିଛନ୍ତି କି ଲୋକମାନେ କେମିତି ପହଞ୍ଚିଛି? ଠିକ୍ ଲୋକଙ୍କ ପାଖରେ ଠିକ୍ ଭାବେ ପହଞ୍ଚିଛି। ଏଠି କେଉଁଠି କୌଣସି ଦୋଷପତି ନାହିଁ ନା କିଛି ଦୁର୍ନୀତି ନାହିଁ। ପଞ୍ଚାୟତ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବାକୁ ଆମର ଲକ୍ଷ୍ୟ ରହିଛି।